1936 ମସିହା ଏପ୍ରିଲ 1 ଦିନ 6ଟି ଜିଲ୍ଲା କଟକ, ପୁରୀ, ବାଲେଶ୍ୱର, ଗଞ୍ଜାମ, କୋରାପୁଟ ଓ ସମ୍ବଲପୁରକୁ ନେଇ 32,695 ବର୍ଗମାଇଲ ଓ 80,43,681 ଜନସଂଖ୍ୟାକୁ ନେଇ ନୂତନ ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା। 1948 ମସିହା ଜାନୁଆରୀ 1 ତାରିଖରେ 23ଟି ଗଡ଼ଜାତର ଆଠଗଡ଼, ଆଠମଳିକ, କଳାହାଣ୍ଡି, କେନ୍ଦୁଝର, ଖଣ୍ଡପଡ଼ା, ଗାଙ୍ଗପୁର, ଢେଙ୍କାନାଳ, ତାଳଚେର, ତିରିରିଆ, ଦଶପଲ୍ଲା, ନରସିଂହପୁର, ନୟାଗଡ଼, ନୀଳଗିରି, ପାଟନା, ପାଲଲହଡ଼, ବୌଦ୍ଧ, ବଡ଼ମ୍ବା, ବାଣିଆ, ବାମ୍ବଡ଼ା, ରଣପୁର, ରେଣାଖୋଲ, ସୋନପୁର ଓ ହିନ୍ଦୋଳ ଓଡ଼ିଶା ସହିତ ମିଶ୍ରଣ ହୋଇଥିଲା। ପରେ ମୟୂରଭଞ୍ଜର ଓଡ଼ିଶାର ସହ ମିଶ୍ରଣ ହୋଇଥିଲା। ଏହି ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶାର ଲୋକମାନ ସଂଖ୍ୟା ପହଞ୍ଚିଲା 1,46,45,946 ଓ କ୍ଷେତ୍ରଫଳ ହେଲା 60,170 ବର୍ଗମାଇଲ। 1950 ଜାନୁଆରୀ 26 ତାରିଖରେ ଓଡ଼ିଶାରେ ଆଉ 7ଟି ଜିଲ୍ଲା ଯୋଗ ହେଲା। ମୋଟ ଜିଲ୍ଲା ସଂଖ୍ୟା ହେଲା 13। 1993 ଏହି 13ଟି ଜିଲ୍ଲାର ପୁନର୍ଗଠିତ ହୋଇ 30ଟି ଜିଲ୍ଲା ହେଲା।